ମେଟ୍ରୋ ବାସ୍ତବତାକୁ ନେଇ ଧର୍ମେନ୍ଦ୍ରଙ୍କ କଟାକ୍ଷ। ମୁଁ ଦୁଇ ଚାରି ଦିନ ତଳେ କହିଥିଲି ମେଟ୍ରୋ ରେଳ ଲାଇନ ଫଟୋରେ ବାହାରେ ନାହିଁ, ଭିଡିଓରେ ମେଟ୍ରୋ ଚାଲେ ନାହିଁ, ଅଗମେଣ୍ଟ ରିଅଲିଟିରେ କିମ୍ବା ଭର୍ଚୁଆଲ ରିଅଲିଟିରେ ଚାଲିବ ନାହିଁ, ମେଟାଭର୍ସରେ ଚାଲିବ ନାହିଁ ମେଟ୍ରୋ। ଫଟୋରେ ବାହାରେ ନାହିଁ କି ଭିଡିଓରେ ଚାଲେନି ମେଟ୍ରୋ। ସୋମବାର ରାଜ୍ୟ ସରକାରଙ୍କ ମେଟ୍ରୋ ଧୂଆଁମାନଙ୍କୁ ନେଇ ସମାଲୋଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେଟ୍ରୋ ଭାରତ ସରକାରଙ୍କର ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଉ ସମ୍ବନ୍ଧିତ ରାଜ୍ୟ ସରକାର ମିଶିକି କରୁଛନ୍ତି। ମୋର ଜାଣିବାରେ ଭାରତ ସରକାରଙ୍କର ମେଟ୍ରୋ ସମ୍ବନ୍ଧିତ ବିଭାଗ ସାଙ୍ଗରେ ଓଡ଼ିଶା ସରକାର କଥା ହେବାର କାହିଁ କିଛି ଲକ୍ଷଣ ଜଣାପଡ଼ୁନି ଖବରକାଗଜ। ଆଉ ମଙ୍ଗଳବାର ହେଉ ହେଉ ଦିଲ୍ଲୀ ମେଟ୍ରୋ ନିଗମ ରାଜ୍ୟ ସରକାରଙ୍କୁ ଡିପିଆର ରିପୋର୍ଟ ପ୍ରଦାନ କରିଥିଲା। ଆଉ ଆଜି ପୁଣି ରାଜ୍ୟ ସରକାରଙ୍କ ମେଟ୍ରୋ ସ୍ୱପ୍ନକୁ ନେଇ ଶୁକ୍ରବାର କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେଟ୍ରୋ ରେଳ ଲାଇନ ଫଟୋରେ ବାହାରେ ନାହିଁ, ଭିଡ଼ିଓରେ କି ଭର୍ଚୁଆଲରେ ମେଟ୍ରୋ ଚାଲେନି। ମେଟ୍ରୋ ଚାଲିବା ପାଇଁ ହେଲେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଡିପିଆର ବନେଇବା ପାଇଁ ପଡ଼ିବ। ଏବେ କହୁଛନ୍ତି ଆମ ପାଖେ ଡିପିଆର ଅଛି। ପୋଷ୍ଟ ଅଫିସ ଗପ ଶୁଣାଇ କଂଗ୍ରେସ କିପରି ଲଗାତାର ଭାବେ ନିର୍ବାଚନ ଜିତୁଥିଲା ତାର ଉଦାହରଣ ରଖି ରାଜ୍ୟରେ ମେଟ୍ରୋ ଟ୍ରେନ୍ର ବାସ୍ତବତାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମେଟ୍ରୋ ଚାଲିବା ପାଇଁ ହେଲେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ଡିପିଆର ବନେଇବା ପାଇଁ ପଡ଼ିବ। ପରବର୍ତ୍ତୀ ଅବସ୍ଥାରେ ମୁଁ ଦେଖିଲି ଯେ ନାଇଁ, ଡିପିଆର ଆମ ପାଖରେ ଅଛି। ଗୋଟେ କଥା, ଆମର ନେତା ପ୍ରମୋଦ ମହାଜନ କହୁଥିଲେ, ଆମକୁ ଭାଷଣ ଦେଲେ, ବଞ୍ଚିଥିଲେ ଭାଷଣ ଦେଉଥିଲେ, ଯେ କଂଗ୍ରେସ ବାଲା ସ୍ୱାଧୀନତା ହେବା ପରେ ପ୍ରଥମଥର ତ ସ୍ୱାଧୀନତା ହେବା ନାଁରେ ଭୋଟ ପାଇକି ଜିତିଗଲେ, ଅଷ୍ଟମ ନବମ ଇଲେକ୍ସନକୁ ପୋଷ୍ଟ ଅଫିସ। ଏଇଭଳିଆ ମେଟ୍ରୋ ରେଳ ହେବ, ଡିପିଆର ଆମେ ବନେଇଦେଲୁ। ଓଡ଼ିଶାର ବିକାଶ କଥାରେ ନୁହେଁ, କାମରେ କରନ୍ତି ନବୀନ ପଟ୍ଟନାୟକ। ସବୁବେଳେ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାରେ ମେଟ୍ରୋ ଚାଲିବ, ଖୁବ୍ ଶୀଘ୍ର ମେଟ୍ରୋ ଚାଲିବ। ଭୁବନେଶ୍ୱରରେ ଅସମ୍ଭାଳ ଡେଙ୍ଗୁ ସ୍ଥିତିକୁ ନେଇ ବି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟାକ୍ଷ କରି ଧର୍ମେନ୍ଦ୍ର କହିଛନ୍ତି ଏଠି ତ ସବୁ ବିଶ୍ୱସ୍ତରର, ତେଣୁ ଡେଙ୍ଗୁ ବି ସେମିତି ହେବ। ରାଜନୀତିରେ ଥିବା ବ୍ୟକ୍ତିମାନେ କେବଳ ଭାଷଣ ଦେଲେ ହେବ ନାହିଁ, କେବଳ କାହାକୁ ଆଙ୍ଗୁଳି ଦେଖାଇଦେଲେ ହେବନି, ଆମର ବି କିଛି ଦାୟିତ୍ୱ ଅଛି। ରାଜନୀତି ତା ବାଟରେ ହେବ, କିନ୍ତୁ ଭୁବନେଶ୍ୱର ପ୍ରତି ସମସ୍ତଙ୍କର ଦାୟିତ୍ୱ ଅଛି। ରାଜଧାନୀର ସ୍ୱଚ୍ଛତା ପାଇଁ ଝାଡ଼ୁ ଧରି ଜନ ଆନ୍ଦୋଳନରେ ବାହାରିବା ପାଇଁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ତେବେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ଅଭିନବ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ଭୁବନେଶ୍ୱରରେ ଡେଙ୍ଗୁ ହେଇଛି, ଡେଙ୍ଗୁ ହେଇଛି, ଡେଙ୍ଗୁ ହେଇଛି, ଏଠି ତ ସବୁ ବିଶ୍ୱସ୍ତରର, ତେଣୁ ଡେଙ୍ଗୁ ବି ସେଆଡ଼କୁ ଯିବ। କେବଳ ଆମେ ରାଜନୀତିକ ଲୋକମାନେ କେବଳ ଭାଷଣ ଦେଇଦେଲେ ତ ହେବନି ନା, କେବଳ କାହାକୁ ଆଙ୍ଗୁଳି ଦେଖେଇଦେଲେ ହେବନି ନା, ଆମର ବି ତ କିଛି ଦାୟିତ୍ୱ ଅଛି। ରାଜନୀତି ହେବ ତା ବାଟରେ, କିନ୍ତୁ ଆମର ଦାୟିତ୍ୱ ଭୁବନେଶ୍ୱର ପ୍ରତି। ଯେଉଁମାନଙ୍କୁ ଫଟୋ ଉଠେଇକି ହେଲିକପ୍ଟର ବୁଲିବାର ଅଛି ସେ ବୁଲନ୍ତୁ, ଅପରାଜିତା ଆପଣଙ୍କ ନେତୃତ୍ୱରେ ସମସ୍ତେ ଝାଡୁ ଧରି ଯାଆନ୍ତୁ, ଡେଙ୍ଗୁ ବନେଇବା ପାଇଁ ମଶା ମେସିନ ଧରିକି ବାହାରନ୍ତୁ, ଆମେ ସମସ୍ତେ ଆକୁ ଜନ ଆନ୍ଦୋଳନ ପରିଣତ କରିବା। ଏଠି ମେୟର କହିଲେ ଡ୍ରୋନ୍ରେ ମଶା ମାରିଦେବେ, ଗତଥରକ ସେମିତିକା କହିଥିଲେ, କେତେ ମଶା ମାରିଲେ, ଡ୍ରୋନ୍ଟା କେଉଁ ପଟେ ଯାଇକି କ'ଣ କରିବ, ଇଏ ଲୋକଙ୍କ ଆଗରେ ଗୋଟେ ଭୁଆଁ ବୁଲିବା କଥା କହୁଛନ୍ତି, ତା ଛଡ଼ା ଆଉ କିଛି ନୁହେଁ। ପ୍ରକୃତରେ ଏଇ ଯେ ଟିଫା ମେସିନ୍ଟାକୁ ହାତରେ ଜଣେ ଧରିକି ଯଦି ପୁରା ଗଳି କନ୍ଦିରେ ଟିଫା ମେସିନ୍ରେ ଧୂଆଁ ଛାଡ଼ିବ, ତାହେଲେ ଏଇଟା ମଶା ନିବାରଣଟା ହୋଇପାରିବ। ରାଜ୍ୟ ସରକାରଙ୍କ ଦାବି ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର କଟକ ମଧ୍ୟରେ ଗଡ଼ିବ ମେଟ୍ରୋ, ତେଣୁ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ତ୍ରିଶୁଳିଆ ଯାଏ ଯିବା ପାଇଁ ଡିପିଆର ପ୍ରସ୍ତୁତ ହୋଇଛି, ଯେଉଁଥିରେ 26 କିଲୋମିଟର ପାଇଁ 20 ଷ୍ଟେସନ ରହିବ। ବିଶେଷଜ୍ଞଙ୍କ କହିବା କଥା, କେନ୍ଦ୍ରର ବିନା ସହଯୋଗରେ ରାଜ୍ୟରେ ମେଟ୍ରୋ ଚଳାଚଳ କାଟିକର ପାଠ। ରାଜ୍ୟ ସରକାର କିନ୍ତୁ ନିଜେ ମେଟ୍ରୋ ଟ୍ରେନ୍ ଗଡ଼େଇବେ କହି କେନ୍ଦ୍ରକୁ ଜଣାଇ ନାହାନ୍ତି। ଏଭଳି ସ୍ଥିତିରେ ଆଗକୁ ମେଟ୍ରୋ ପଲିଟିକ୍ସ କେଉଁ ଆଡ଼କୁ ଯାଉଛି ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଅବିନାଶ ଦାସ ଏବଂ ବିଶ୍ୱନାଥ ବିଶ୍ୱଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।